ହାय ସାଙ୍ଗମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ମାନେ ଭଲରେ ଥାଆନ୍ତୁ। ମୁଁ ଭଲରେ ଅଛି। ଆଉ ସାଙ୍ଗମାନେ ମୋ ୟୁଟ୍ୟୁବ ଚ୍ୟାନେଲ ତରଫରୁ ମୋ ଛୋଟ ଗାର୍ଡେନ ତରଫରୁ ଆପଣ ମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ସାଙ୍ଗମାନେ ଆଜି ଆମେ କଣ ଦେଖିବା? ଗୋଟିଏ ଫୁଲ ଗଛ ଦେଖିବା। ସେ ଫୁଲ ଗଛଟିର ନାଁ ହେଲା ରଜନୀଗନ୍ଧା। ଆଉ ଏଇ ଖରା ଦିନରେ ଆମର ବହୁତ ସାରା ରଜନୀଗନ୍ଧା ଫୁଲ ଆସେ, ଫୁଲ ଫୁଟେ। କେଉଁ ସାର ଔଷଧ ଖତ ଦେଲେ ଆମର ଏଇ ମାସରେ ଆଉ ମାନେ ଏଇ ଖରା ଦିନରେ ବହୁତ ସାରା ରଜନୀଗନ୍ଧା ଫୁଲ ଆସେ। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇ ହଉଛି ମୋର ରଜନୀଗନ୍ଧା ଗଛ। ଏଇ ରଜନୀଗନ୍ଧା ଗଛକୁ ଫୁଲ ଯଦି ଯୋଉ ସାଙ୍ଗମାନଙ୍କର ଏମିତି ଫୁଲ ନ ଆସୁଥାଏ ବା ଏମିତି ଛୋଟ ଗଛ ହେଇଥାଏ, ଆଉ ତାକୁ କେଉଁ ଖତ ସାର ଦେଲେ ଆମର ଫୁଲ ବହୁତ ସାରା ଆସିବ, ବହୁତ ସାରା କଢ଼ ଆସିବ, ତାର ଶାଖା ବି ବହୁତ ସାରା ହୋଇପାରିବ। ଆଜି ଦେଖନ୍ତୁ ମୁଁ କେଉଁ ଖତ ସାରଟି ଏଇ ରଜନୀଗନ୍ଧା ଗଛରେ ମୁଁ ହିଁ ଦଉଛି। ଆଉ ଦେଖନ୍ତୁ ଏଇଟା ହଉଛି ମୋର ପାଣି ଗାଙ୍ଗଲା। ସାଙ୍ଗମାନେ ଯାହାର ରଜନୀଗନ୍ଧା ଫୁଲ ଆସୁନଥାଏ କିମ୍ବା ଗଛ ଗ୍ରୋ ହଉନଥାଏ କିମ୍ବା କଢ଼ ଆସୁନଥାଏ, ସାଙ୍ଗମାନେ ମୁଁ ଯୋଉ ଖତଟି ଏବେ ବନେଇକି ଦେବି ଆଉ ସାଙ୍ଗମାନେ ସେମିତି ବନେଇକି ଆପଣଙ୍କ ଗଛ ମାନଙ୍କରେ ଦିଅନ୍ତୁ। ଦେଖିବେ ବହୁତ ସାରା କଢ଼ ଫୁଲରେ ଭରି ହେଇଯିବ ଗଛ। ଆଉ ମୁଁ ଆଜି ଦେଖଉଛି ସାଙ୍ଗମାନଙ୍କୁ କେଉଁ ଖତଟି ଏମିତି ବନେଇକି ମୁଁ ଦେବି। ଏଇ ଦେଖନ୍ତୁ ଏଇଟା ମୋର ଗୋଟେ ଗାଙ୍ଗଲାରେ ପାଣି। ଆମେ ଏଇ ପାଣି ଗାଙ୍ଗଲାରେ କଣ କରିବା? ଦେଖନ୍ତୁ ଏଇଟା ହଉଛି ମୋର କଦଳୀ ଚୋପା। ଏଇ କଦଳୀ ଚୋପାକୁ ଏଇଟା ଦେଖନ୍ତୁ ଆମର ପାଚିଲା କଦଳୀ ଖାଇ ଦେଇଛନ୍ତି, ତାର ଛେଲଟା ତାର ଚୋପାଟାକୁ ଆମେ କଣ କରିବା ନା ଏଇ ପାଣି ଦିହରେ ଆମେ ଟିକେ ଟୁକୁଡ଼ା ଟୁକୁଡ଼ା କରିକି କାଟିକି ଦେବା। ଦେଖନ୍ତୁ କଦଳୀ ଚୋପା ଛେଲକୁ ମୁଁ କେମିତି ଟୁକୁଡ଼ା ଟୁକୁଡ଼ା କାଟିକି ଦଉଛି। ବାସ୍। ରଜନୀଗନ୍ଧା ଫୁଲଟି ଆମର ବହୁତ ମହକ ହୁଏ। ଆଉ ମାନେ ଭଲ ଶୁଭ କାମରେ ଲାଗେ। ଆଉ ରଜନୀଗନ୍ଧା ଭଲ ଶୁଭ କାମରେ ଲାଗେ। ବହୁତ ମାନେ ସେଣ୍ଟ ଆସେ ସେ ଫୁଲଟି। ଆଉ ଏଇ ଦିନରେ ସେ ଗଛଟି ବହୁତ ସୁନ୍ଦର ଗ୍ରୋ ହେଇକି ଫୁଲ ହିଁ ଆସେ। ଦେଖନ୍ତୁ ଏଇ କଦଳୀ ଚୋପାକୁ କିନ୍ତୁ କାଟିଦେଲି ପିସ୍ ପିସ୍ କରିକି। ଏଇ ଦେଖନ୍ତୁ ଏଇଟା ମୁଁ କଦଳୀ ଚୋପା ପକେଇଲି, ଏଇ ପାଣି ଦିହରେ କଦଳୀ ଚୋପା ହିଁ ପକେଇଲି। ତାପରେ ଏଇଟା ଦେଖନ୍ତୁ ମୋର ହେଲା ପିଆଜ ଚୋପା। ପିଆଜ ଚୋପା ବି ଏଇ ପାଣି ଦିହରେ ପକେଇଲି। ଏଇ ଦେଖନ୍ତୁ ବାସ୍। ତାପରେ ଏଇ ଦେଖନ୍ତୁ ଇଏ ମୋର 10-15 ମିନିଟ୍ ବତୁରିକି ଏଇଠି ରହିବ। 10-15 ମିନିଟ୍ ବତୁରିବ। ତାପରେ ଆମେ କଣ କରିବା? ଏଇଟା ହଉଛି ଆମର ଚା ପତି। ଚା ପତିରୁ ଗୋଟେ ଚାମଚ ଆମେ ଦେବା। ଏଇ ଦେଖନ୍ତୁ ଗୋଟେ ଚାମଚ ଆମେ ଚା ପତି ଦେବା। ବାସ୍। ଆମେ ପାଣିକୁ ଭଲ ସେ ଟିକେ ମିଶ୍ରଣ କରିଦେବା। ପାଣିଟି ଆମର ବତୁରିକି ରହିଲା। ଏଇ ଦେଖନ୍ତୁ ପିଆଜ ଚୋପାର ପାଣି, କଦଳୀ ଛେଲର ପାଣି, ଆଉ କିଛିଟା ଆମର ଚା ପତି, ଏ ପାଣି ବତୁରିକି ବହୁତ ସୁନ୍ଦର ହେଇକି ରହିଲା। ଆମେ ଗଛ ମୂଳକୁ ଦେଖି ନେଇଯିବା। ଗଛ ମୂଳ ଦେଖନ୍ତୁ ବହୁତ ସାରା ମାନେ ଅନ୍ୟମନ୍ୟ ଗଛ ହେଇଯାଇଛି। ମାଟି ଶୁଖିକି ରହିଛି, ଗଛ ଗ୍ରୋଥ ନାହିଁ। ଆଉ ଏଇ ଦେଖନ୍ତୁ ବହୁତ ସାରା ଖରା ହଉଛି, ଖରାରେ ଗଛ ଗ୍ରୋ ହଉନାହିଁ। ଆମେ ଯଦି ଏଇ ଖତ ସାର ପାଣି ଦେବା, ଗଛ ଆମର ବହୁତ ସୁନ୍ଦର ଗ୍ରୋ ହବ, ଫୁଲ ଫୁଟିବ। ଆଉ ଏଇ ଦେଖନ୍ତୁ ଇଏ ହେଲା ମୋର ରଜନୀଗନ୍ଧା ଫୁଲ। ଏଇ ଦିନରେ ଏଇ ଫୁଲଟି ବହୁତ ସାରା ଫୁଲ ଫୁଟେ, ବହୁତ ସାରା ଗ୍ରୋ ହୁଏ। ଆଉ ଦେଖନ୍ତୁ ଏ ଫୁଲଟି ବହୁତ ମହକ।
आमे तापरे कौन करबा ए तो देले माटी तार मूल माटी खुसई देले तापरे आमे पानी टिकु भलो से आमे चकुटी नेबा आमे हाथ रे बहुत भलो से चकुटी नेबा बास देखंतु ए पानी टी केते सुंदर कलर हैला आमे जति बा ता ऊपर आमे टिके खाली कोन मेथी पकेइबा ए मेथीटा पकेइबा मेथीटा भी बहुत सारा सेंट आसे गच्छ बहुत ग्रो रखे मेथीटा बहुत गच्छ मूल को ठंडा रखे गच्छ ग्रो करे ए देखंतु मेथी भी मुटिए किछि मिसई देली देखंतु पानी टी मोर केते सुंदर कलर हैला एबे आमे एई गच्छरे पानी टी देबा देखंतु गच्छ साइड कर आमे किछि सार औषध देबा नाही हमर घरोई खत घरोई तरल खत बनै की देले आम गच्छ बहुत सुंदर ग्रोथ हबो फूल बहुत सुंदर आसीबो एबे तो देखि नेले सांग माने देखंतु मु किमिति पानी ढाली देली मोर रजनीगंधा फूल गच्छरे एई देखंतु बहुत सुंदर हैला एबे तो सांग माने देखिले मो रजनीगंधा फूल रे केमिति मु सार खत औषध पानी देली आउ एबे गच्छ ग्रो हे की फूल बहुत सारा आसीबो बहुत सुंदर हबो आपण मानकर गच्छ जदी सेमिति फूल न आसु थाए किबा गच्छ ग्रो न हो न थाए ताहाले एई खत पानी टी निहाते दियंतु एमिति बनै की दियंतु देखिबे गच्छ रे बहुत सारा फूल आसीबो बहुत माने शाखा बाहरिबो आउ जदी मो रजनीगंधा फूल गच्छर खत पानी भल लगी थाए आपण माने लाइक करिवे सब्सक्राइब करिवे शेयर करिवे आउ एबे रहूची आर वीडियो रे देखा हबो बाय।